ପଡ଼ିଛନ୍ତି, ଆମ୍ବ ପଡ଼ିଛି। ନଡ଼ିଆ ପାଇଁକି ଆସିଲେ, ନଡ଼ିଆ ନେଲେ 4 ଜଣ ଭେଟା ଆପଣଙ୍କ ଭଳିଆ ନେଇକିରି ଗଲେ। ସେମିତି ଗଲେ ତ ଚାରିଟା ମଲେ, ନଡ଼ିଆ ପଡ଼ିଛି। ଇଏ ଏମିତି ପ୍ରାୟ 15-17 ମରିଗଲେ 3 ବର୍ଷ ଭିତରେ। ଆଉ କେହି ପଶିଲେନି। ନାଇଁ ଭୂତ ଖାଇନେଇ, ସାପ ଖାଉନାହିଁ, ଏ ତା ଭିତରେ ଗୋଟେ କ'ଣ ଅଛି, ଖାଇଯାଉଛି। କ'ଣ ଅଛି କିଏ ଜାଣେ? ମୁଁ ତ ସକାଳୁ ଆସେ, ସନ୍ଧ୍ୟାବେଳକୁ ଯାଏ। ଆଉ କେହି ପଶିଲେନି। ତାପରେ ରହିଲା। ତାପରେ ମେଡ଼ିକାଲ ଆରମ୍ଭ। ମେଡ଼ିକାଲ ହେଲାରୁ କଲେକ୍ଟର ଆସି କହିଲେ, ମେଡ଼ିକାଲଟା ତିନି ପାଖରେ ଆପଣଙ୍କର ଏଇ ଜାଗାରେ ହେଇଗଲାଣି, ଏଇଟା ଆପଣଙ୍କର ମଝିରେ ଅଛି, ଏ ଜାଗାଟା ଦେବାକୁ ପଡ଼ିବ। ଆପଣ କେତେ କରି କିଣିଥିଲେ? ମୁଁ କହିଲି, ମୁଁ 2500 ଟଙ୍କାକୁ। ସତ କହିଲି ନା, ମୁଁ 10 ଲକ୍ଷ ଦେଉଛି, ଆପଣ ଛାଡ଼ି ଦିଅନ୍ତୁ। ନହେଲେ ଭାଇ, ଏଇଟା ଓଡ଼ିଶା ସରକାର ନୁହେଁ, ଭାରତ ସରକାର ନେଇଯିବେ। ଆଜ୍ଞା, ଗରିବ ଲୋକ, ସମସ୍ତଙ୍କର ଅଛି, ମୋର କାହିଁ ନେଇଯିବେ? ନ ଦେବା କଥା। ପିଲାମାନେ ଗଲେଣି, ଫଳ ଫଳିଲାଣି, ଲୋଭ ହେଲାଣି। କହିଲି, ଟିକେ ରାଗିଗଲା, ଗଲା। 2 ଦିନ ପରେ ଆସିଗଲେ ଫୋର୍ସ, ପଶିକି ଯାକୁ ଦଖଲ କରିଗଲେ, ସବୁ ନେଇଗଲେ। ପଇସା ଦେଲେନି? ପଇସା ତ ଯାଚିଲେ ମନା କରିଛି ମୁଁ। ଆଉ ଦେବେ କ'ଣ? 10 ଲକ୍ଷ ମୋତେ ଯାଚିଲେ, ମୁଁ ମନା କଲି, ନାଇଁ ଆଜ୍ଞା, ମୁଁ ଦେଇପାରିବିନି। ଗଲି ରଣଜିତ ମହାନ୍ତି ପାଖକୁ, କଟକ। ତାକୁ ଯାଇକିରି ସବୁ କଥା କହିଲି, ସବୁ ଶୁଣିଲା। ଶୁଣୁ ଶୁଣୁ ମୋତେ ମୂର୍ଖ ଫୂର୍ଖ କରି ଶୋଧିଲା। ଶେଷକୁ କହିଲା, କାହାୟୋ, କ'ଣ ତୁ, ଏ କ'ଣ ଓଡ଼ିଶା ସରକାର ବା ଭାରତ ସରକାର ଅଧଘଣ୍ଟାକରେ କଲିକତା ସହରକୁ ଦଖଲ କରିପାରିବ? 500 ଗାଁ ପଡ଼ିଲେ 500 ଗାଁ ଉଠେଇଦେବ। ତୁମର କି ଜାଗା ଇଏ? ତୁମକୁ ତ 10 ଲକ୍ଷ ଯାଚିଲା, ନାହିଁ କଲ, ଜାଗା ତ ଦଖଲ କଲେ, ଆଉ ମୋ ପାଖକୁ ଆସିଛ କ'ଣ ଭାରତ ସରକାର ସାଙ୍ଗେ ମକଦ୍ଦମା ଲଢ଼ିବ ବୋଲିକିରି? ଯା, ଯା, ଘରକୁ ଯା। କାହା ପାଖକୁ ଯାଇଥିଲେ? ରଣଜିତ ମହାନ୍ତି। ଆଚ୍ଛା, ଓକିଲ। କଟକର ବଡ଼ ବାରିଷ୍ଟର, ସମସ୍ତେ କହିଲେ ସେ ବଡ଼। ଆସିଲି ଘରକୁ, ରହିଲି। 10-12 ଦିନ ପରେ କ୍ରମେ ମରିଗଲେ। ଆର୍ ଏନ୍ ମହାନ୍ତି ସଦର ଏସ୍ ଡି ଓ ମଲା। ତାପରେ ଚିଫ୍ ଇଞ୍ଜିନିୟର ବହୁତ ଯୋଗାଡ଼ କରିଥିଲା ଏ ଜାଗାକୁ ନେବ ବୋଲିକି, ସେ ମରିଗଲା। ବିଜୟ ମିଶ୍ର, ସେ ମଲା। ନାନାରେ କ'ଣ ବାଧା ପଡ଼ିଲା ତ ମରିଯାଉଛନ୍ତି ଅଫିସର ଗୁଡ଼ାକ। କ'ଣ ତହସିଲଦାର ସସ୍ପେଣ୍ଡ ହେଇଗଲା। କ'ଣ ହେଉଛି? ଏମିତି କାହିଁକି ହେଉଛି? ନା, ସେ ଜାଗାରେ କ'ଣ ଅଛି, ଯିଏ ରହୁଛି ସେ ମରିଯାଉଛି। ଇଏ ହାୱାଟା ଯାଇଥିଲା। ଆଗରୁ ଯେଉଁ ମରିଯାଉଥିଲେ ନଡ଼ିଆ ଆମ୍ବ ନେଇକିରି, ସେ କଥା ଶୁଣିକିରି ଆଉ ଫେର ସେ ଜାଗା ଶୀଘ୍ର ଆସିଲେ। 27 ଦିନ, 28 ଦିନ ଭିତରେ କହିଲେ, ଆପଣଙ୍କ ଜାଗା ଆପଣ ନିଅନ୍ତୁ। ମେଡ଼ିକାଲ ଉପରେ ଚାପା ଦେଲି ମୁଁ। ଆପଣ ମେଡ଼ିକାଲକୁ କାହିଁ କହୁଛନ୍ତି? ଆପଣଙ୍କ ଜାଗାକୁ ନେଇଥିଲେ ଭାରତ ସରକାର, ଭାରତ ସରକାର ଆପଣଙ୍କୁ ଫେରେଇ ଦେଲେ। ଆପଣଙ୍କ ଯାହା କ୍ଷତି ହେଇଛି ସେ ଦେବେ। 20,000 ଟଙ୍କା ନା, ମୁଁ ଦେବି 20,000 ଟଙ୍କା। ଆଜ୍ଞା ନା, ମୁଁ ସରକାରଙ୍କଠୁ ଟଙ୍କା ଦେବି। ଏତିକି କହି ଚୁପ୍ ହେଇ ରହିଲି। ଜାଗା ଫେରେଇ ଦେଲେ, ଗଲେ। ଏବେ ସବୁ ଏଥିରେ ଗଛ ପତ୍ରରୁ ସବୁ ଯୋଉ ହଉଛି, ନଡ଼ିଆ, ନଡ଼ିଆ ଆମ୍ବ ସବୁ ଯୋଉ ହଉଛି ବିକା? 5000 ନଡ଼ିଆକୁ ପୋତିଥିଲି, ଆମ୍ବ ଥିଲା, ସବୁ ଥିଲା। ଏଇ ଯୋଉ 99 ବାତ୍ୟା ହେଲା, ସେଥିରେ ତ ସବୁ 1500 ନଡ଼ିଆ ଗଛ ଭାଜିଗଲା। ଆମ୍ବ, ପଣସ, କାଜୁ, ଯାହା ସଫେଟା, ଲିଚୁ, ଜାମୁରୋଳ, ଚନ୍ଦନ, ଡାଲଚିନି, ତେଜପତ୍ର, ସେତେ ଗଛ ଲଗେଇଥିଲି। କେତେ ଏକର ଜାଗା ଇଏ? 25। 25 ଏକର। ସବୁ ଗଲା, ଶ୍ମଶାନ କରିଦେଇଗଲା। ପୁଣି ତା ମନକୁ ଉଠିକିରି ହେଲାଣି। ନଡ଼ିଆ ହଜାର ଖଣ୍ଡେ ପକେଇଛି, ଆମ୍ବ କିଛି କଲମି ଆମ୍ବ ଆଣି ପୋତୁଛି। ଏମିତି ଏତେ ଗଲା। ସେ ଘର ଦ୍ୱାର ତୋଳିଥିଲି। କାହିଁକି ମୋର ଅନ୍ତର କହିଲା, ମୁଁ କହିଲି, ମୁଁ କୋଉଠି ଥିଲି, ଖାଇବାକୁ ପାଉନଥିଲି, କ'ଣ କରିବି? ବ୍ରାହ୍ମଣ ଘର ଆମର, ଠାକୁର ଅଛନ୍ତି, କିଛି ସେଠି ଖର୍ଚ୍ଚ କଲି, ପଇସା ଏଠୁ ହେଲା। ତାପରେ ଭାବିଲି ରୋଗୀଙ୍କ ସେବା କରିବି ଯା ବୋଲି ଘର କିଛି ତୋଳିଲି। ଏ ବାତ୍ୟାରେ ଘର ଭାଙ୍ଗିଗଲା, ଫେର ତାକୁ ସାନି ତୋଳିଛି। ସରକାରଙ୍କ ତରଫରୁ କିଛି ପାଇବାକୁ ଚେଷ୍ଟା କଲିନି, ଛାଡ଼। ପିଲାଙ୍କୁ କହିଲେ, କହିଲେ ଛାଡ଼, କଣ କହିବା, କିଏ ଖୋସାମତ କରିବ ବସିକିରି। ସେ ସବୁ ଚାକିରି କଲେଣି। ବଡ଼ ପୁଅଟା 14 ଏସ୍ I ମେଡିକାଲରେ ଅଛି, ଆଉ ଗୋଟେ ପୁଅ ୟୁକୋ ବ୍ୟାଙ୍କରେ ମ୍ୟାନେଜର ଅଛି। ଆପଣଙ୍କ ନାତି? ନାତି ଆପଣ? ପୁଅ ନା। ଆପଣଙ୍କର 4 ଝିଅ, କେତେ ପୁଅ? 4 ଝିଅ ତ ଗଲେ, 3ଟା ପୁଅ। 3ଟା ପୁଅ, ତାପରେ 3ଟା ପୁଅ, ବଡ଼ ପୁଅ ଏସ୍ I ମେଡିକାଲରେ ରହିଲା। ଆଚ୍ଛା। ବାକି ଆଉ ଗୋଟେ ପୁଅ ୟୁକୋ ବ୍ୟାଙ୍କରେ ମ୍ୟାନେଜର। ସେ ଛୁଆ ବାର ଆଡ଼େ ବୁଲି ବୁଲି ଏଇଲା ଭୁବନେଶ୍ୱରରେ ଅଛି, ମ୍ୟାନେଜର ଉପରକୁ କଣ ଗଲାଣି। ଆଉ ଗୋଟେ ପୁଅ ଉତ୍କଳ ୟୁନିଭର୍ସିଟିରେ ଅଛି। ଆଚ୍ଛା, କଣ ଅଛନ୍ତି? ଆଉ ଗୋଟେ ଉତ୍କଳ ୟୁନିଭର୍ସିଟିରେ କଣ ଅଛନ୍ତି? ୟୁନିଭର୍ସିଟିରେ କଣ ଏଇ ପରୀକ୍ଷା ଫରୀକ୍ଷା ତ ସବୁ ପରୀକ୍ଷା। ଆଚ୍ଛା। ଏଇ ଦଳେ ପ୍ରାୟ ଆସିଥିଲେ, ଏଇଠି ପିଚ୍ କରି ଖାଉଥିଲେ। ଆଚ୍ଛା ଆଚ୍ଛା ଆଚ୍ଛା। ସେଇ ୟୁନିଭର୍ସିଟି ଲୋକ 5 7 ଜଣ ଗାଡ଼ି ନେଇ ଗଲେ। ଆଚ୍ଛା, ସାଧାରଣ ଲୋକ ଆସିକି ବୁଲିକି ଯାଉଛନ୍ତି ସବୁ, ବି ଦେଖିକି ଯାଉଛନ୍ତି ସବୁ। ଭଲ।